ଦେଖନ୍ତୁ ଆମେ ଆଜି କ'ଣ ଖାଉଛୁ, ଆମ୍ବ ଆହୁରି ରସୁଣ ଲୁଣ ଲଙ୍କା ପିଆଜ, ସରି ପିଆଜ ଖାଉନୁ ଲଙ୍କା ଖାଉଛୁ, ଆଉ ଏଇଠି ଦେଖନ୍ତୁ କେକ୍ ବସିଥାଉ, ବଡ଼ ଟେଷ୍ଟି ଖାଉନୁ ଏଇଟା, କୋଉଠୁ ଗୋଟେ ଅସୁର ଆସିକି ସବୁ ବୁହିଁ ନେଇକି ଖାଇଲା ନା, ପୁଚି ଦିକାଟରେ ଖାଇଲା ନା, ଖାଇ କଦେ ଖାଇ କଦେ ନାଳ ବସିପାରିଲା ନା, ଥାଳିରୁ ସବୁ ଫେନିଛୁ ଖାଇବୁ କି ଏଇଟା କେତେ ଚୁରେ ଚୁରେ ଖାଉଛି ଷ୍ଟିଲ୍ ବଡ଼ିଟା, ହଁ ମୁଁ ନେଇଯିବି ଖାଇଦେବ ବୋଲି ସେ ଦେଇକି ଥାଳି ତ ପଳଉଛି, ଏଇଟା ତ କିନ୍ତୁ ଅସୁର ଭଳିଆ ଖାଉଛି, ଟିକେ କେତେ ରେଟ୍ରେ ଖାଉଛନ୍ତି, ଥାଳିରୁ ଗୋଟେ ପରେ ଗୋଟେ ଆମ୍ବ ଯୋଉ ଉଡି ଯାଉଛି, ଆମ୍ବ ସିଝା ହେଇଛି, ଆଉ ଏଇଠି ଆମର ଚିକେନ୍ କଷା, ଡାଲି ଅଲରେଡ଼ି ହେଇସାରିଲାଣି, ଆଉ ଏଇଠି ଆମର କୁକର୍ କାମ କରି କରି ତାର ଆଉ ଅବସ୍ଥା ଢିଲା ହେଇଯାଇଛି, ଆରେ ତାକୁ ଡାକେ ଆମ୍ବ ଅର୍ଡ଼ର କରିବ, ଆଉ ଏମାନଙ୍କର ଆମ୍ବ ଖିଆ ସରିନି, ଥାଳି ଚାଟି ତଟି ସବୁ ଚାଞ୍ଚିଦେଲେ ନା, ଆଉ ଏଇଟା ଗୋଟେ ବାଇଆଣି ଛୁଆଟା ଦେଖନ୍ତୁ ଚୁଟି କୁଣ୍ଡେଇକି ନା ଆସିପାରୁନି, ଆଉ ଝିଅ ଶୋଇ ପଡ଼ିଲା, ଚାଲନ୍ତୁ ଖାଇଲା ଟାଇମ୍ରେ ଦେଖୁଛି, ଏବେ ରହୁଛି ବା ବାଇ ଟାଟା, ଆଉ ଆମର ମ୍ୟାଡ଼ାମ୍ ଆସିଲେ ଆମ୍ବ ଖଟା ବନେଇବା ପାଇଁ, ଆଉ ଦେଖନ୍ତୁ ଚିକେନ୍ ଆମର କଷା ଅଲରେଡ଼ି ଚାଲିଛି, ଆଉ ଏଇଠି ଆମର ମ୍ୟାଡ଼ାମ୍ ଆସିଲେ ଶୋଇକି ଉଠିକି, ଆଉ ରାଗରେ ପୁରା ମୁହଁ ଫୁଲି ଯାଇଛି, ଦେଖନ୍ତୁ ଟିକେ ଟିକେ ଗୋର୍ସେ ଦେଖ କେସା ଲାଗ ରହା ହେଇ ଏବେ ବସି, ସେମାନଙ୍କର ଆମ୍ବ ଖିଆ ଏବେ ଯାଏ ବି ସରିନି, ଏତେ ଆମ୍ବ ଖାଇକି ଆହୁରି ଗୋଟେ ଆମ୍ବ ଆଣିକି ଖାଇଲ, ଯୋଉ ମାଡ଼ରା ଦେଇଛି ଆମ୍ବ ଖଟା ବନେଇବା ପାଇଁ, ମୋ ନାନୀ କ'ଣ କ'ଣ ନେଇଛି, ଏଇଠି ପିଆଜ ଲଙ୍କା ଗୋଟେ କଞ୍ଚା ଲଙ୍କା ଗୋଟେ, ଆଉ ଏଠି ମିଟ୍ ମସଲା, ଆଉ ଭୃଷଙ୍ଗ ପତ୍ର, ଜିରା ସୋରିଷ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗ୍ୟାସ୍ ଅନ୍ ଅଛି କିନ୍ତୁ କଡ଼େଇର ଦେଖା ନାହିଁ, ଆସ କଡ଼େଇ ଧରିକି, ତ ଆଣିଲେ ଆମର କଡ଼େଇ, ଏବେ କଡ଼େଇକୁ ବସା ହେବ, ଆମ୍ବ ଏପଟେ ହେଲେ ଭଲ ଦେଖାଯାଉନି,
ମାତ୍ର ପାଣି ଯିବ କୋଲ୍ଡ ଡ୍ରିଙ୍କ୍ସ କୋଲ୍ଡ ଡ୍ରିଙ୍କ୍ସ ଆମର ଏଠି ଖଟା ବି ରେଡ଼ି ହେଇଯାଇଛି, ଚିକେନ ବି ଆମର ରେଡ଼ି, ଆଉ ଯେ ଆମର ଭାତ ଭଡ଼ା ଚାଲିଛି। ବାବୁ ଆମର ଏଠି ଖାଇବାର ବ୍ୟସ୍ତ, ଖଟା ଟିକେ ଖାଇକି ଦେଖ ଟେଷ୍ଟ। ଖଟା ଖଟା କେମିତି ଲାଗୁଛି? ବଢ଼ିଆ। ତ ଚାଲନ୍ତୁ ଆମେ ବି ଖାଇବା। ଆଉ ଆସ ଆସିଲା ମୋର ଭାତ, କିନ୍ତୁ ଆଉ କିଛି ଆସିଗଲା ମୋର ସବୁ ଆଇଟମ। ତ ଚାଲନ୍ତୁ ଖାଇବା। ଖଟାଟା ବଢ଼ିଆ ଟେଷ୍ଟ ହେଇଛି। ଏଇଟା ମୁଢି ଦେ, ମୁଢି ମାଂସ ଟିକେ ଦିଅ। ମୁଢି ଦେ ଭାଇ, ମୁଢି ମାଂସ ଯୋଉଟା କିଏ ଦିଏ ମୋତେ, କେତିକି ମୁଢି ଦିଆ ହେଇଛି। ମୁଢି ମାଂସ ଖାଇବା ବଢ଼ିଆ ଲାଗୁଛି। ଯାଇଛି ଲସି, ମୁଁ ବି ଗୋଟେ ନିଜେ ଲସି ନେଇଗଲେ, ଆଉ ମୋ ଝିଅ କିନ୍ତୁ ପିଉଛି। ଆରେ ଚାମଚରେ ହଁ ଖା, ହଁ ରେ ଖାଇ ଜାଣିଛି ତ, ମୋତେ ଗୋଟେ ଚାମଚ ଦେଲୁ ମମି। ଖାଇ ଜାଣିଲା ନା ତ, ପକେଇଲୁ କି ନାହିଁ? ତମେ ଖାଇବ